Hello guys, good evening. ଆଉ କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି କି ନାହିଁ ସମସ୍ତେ? ଆମେ ଏବେ ଚାଲିଲୁ ଧଉଳି। ଧଉଳି ଟିକେ ବୁଲିକି ଆସିବୁ ବୋଲି ଭାବିଲୁ। ଏଇ ଗୁଗୁ ଏଠି ଶୋଇଛି। ଆଉ ଏମିତି ଟିକେ ଟିକେ ବର୍ଷା ହେଉଥିଲା। ବର୍ଷା ପାଗରେ ଆମେ ଯାଉଛୁ ଧଉଳି। ଆଉ ଦେଖୁନ ଗୁଗୁର କେମିତି ଦୁଷ୍ଟ ହେଉଛି। ସିଏ ତାର ମଜା କରିବାରେ ବ୍ୟସ୍ତ, ଆଉ କ'ଣ। ଆଉ ଆମେ ଏଠି ଟିକେ ଟିକେ ଫଟୋ ଉଠେଇଦେଲୁ। ଆଉ ଧଉଳିରେ ଟିକେ ଭଲସେ ଭିଡ଼ିଓ କରିପାରିଲିନି, ବର୍ଷା ହେଲା ତ, ସେଥିପାଇଁ ଟିକେ ଭିଡ଼ିଓ କରିପାରିଲିନି। ଆଉ ଗୁଗୁ ଗୋଟେ ଛତା ଧରିକି ବୁଲୁଛି। ଆଉ ଦେଖ କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି। ମୂର୍ତ୍ତି ମାନେ ଏତେ ବଢ଼ିଆ ଲାଗୁଥିଲା, ଗୋଟେ କିଣିବା ପାଇଁ ଇଚ୍ଛା ଥିଲା। ବହୁତ ରେଟ୍ରେ। ମାନେ ବଢ଼ିଆ ବଢ଼ିଆ ମୂର୍ତ୍ତି ଥିଲା, ଗଣେଶଙ୍କର, ବୁଦ୍ଧଦେବଙ୍କର ଆଉ ଶିବ। ତାପରେ ଏପଟେ ଥିଲା ସବୁ ମସଲା ଆଇଟମ୍ର ସବୁ ଥିଲା। ଆଉ ମସଲା ବୋଧେ କିଣିଲି କ'ଣ ଗୋଟେ। ଆଉ ପଳେଇ ଆସିଲୁ ଏବେ ଆମେ ଅଶୋକଙ୍କ ଶିଳାଲିପି। ଧଉଳିଗିରି ସାଇଡ଼୍ରେ ଅଛି ଅଶୋକଙ୍କ ଶିଳାଲିପି। ଗୋଟେ ପାହାଡ଼ ଅଛି, ଦେଖିବେ, ସେଠି ବଢ଼ିଆ ଭିଉ ଅଛି। ମାନେ ଏତେ ବଢ଼ିଆ ଲାଗୁଥିଲା, ସେଇଠି ଆସିବା ପାଇଁ ଇଚ୍ଛା ହେଉନଥିଲା। ମାନେ ପାହାଡ଼, ଗଛ ଏତେ। ଗୁଗୁକୁ ତା ବାବା ପୁରା ଏନ୍ଜୟ କରୁଛନ୍ତି ପୁରା ପାହାଡ଼ ଉପରେ ବସିକି। ଏପଟେ କେତେ ବଢ଼ିଆ ବଢ଼ିଆ, ଟିକେ ଟିକେ ବର୍ଷା ହେଇଥିଲା ନା, ସେଥିପାଇଁ ବଢ଼ିଆ ଭିଉ ହେଇଥିଲା। ଏତେ ବଢ଼ିଆ ଲାଗୁଥିଲା। ଫୁଲ ଟିକେ ଟିକେ ହେଇଥିଲା, ମସ୍ତ ହେଇଥିଲା। ଆଉ ଏପଟେ ଆମେ ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟରେ କହିବେ। ଆଉ ଆପଣମାନେ ନିଶ୍ଚିନ୍ତ ଯିବେ ସେଇଠି, ବଢ଼ିଆ ଲାଗୁଛି। ରହିଲି, ଜୟ ଜଗନ୍ନାଥ।